ଆଇଟିଆଇ ପିଲାମାନଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ସିବିଟି ଏକ୍ଜାମ୍ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେଉଛି 2019 ପିଲା ଯେଉଁମାନେ 2019ରେ ଆଡ଼ମିସନ୍ କରିଛନ୍ତି 19-21 ସେସନ୍ ଯେଉଁ ପିଲାମାନଙ୍କର ସେଇମାନଙ୍କର ଯେଉଁ ଏକ୍ଜାମ୍ ହେବ ସେଇଟା ହେବ ଫାର୍ଷ୍ଟ ଇୟର୍ ଓନ୍ଲି ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ ବୁଝିପାରିଲ। 18 ପିଲାମାନଙ୍କର ସେକେଣ୍ଡ ଇୟର୍ ଏକ୍ଜାମ୍ ହେବ 2018-20 ପିଲା ଯେଉଁମାନେ ସେମାନଙ୍କର ସେକେଣ୍ଡ ଇୟର୍ ଓନ୍ଲି ଏକ୍ଜାମ୍ ହେବ କାରଣ ସେମାନେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଅଲରେଡ଼ି ଦେଇସାରିଥିଲେ ସେମାନଙ୍କର ସେକେଣ୍ଡ ଇୟର୍। ଆଉ 19 ପିଲା ଯେଉଁମାନେ ସେଇମାନଙ୍କର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେବ ଏଇଟାକୁ ମାଇଣ୍ଡରେ ରଖ। ଫାର୍ଷ୍ଟ ଇୟର୍ ଏକ୍ଜାମ୍ ମାନେ କ'ଣ ତୁମମାନଙ୍କର ସବୁଯାକ ଫାର୍ଷ୍ଟ ଇୟର୍ କୋର୍ସରୁ କୋଶ୍ଚିନ୍ ଆସିବ ବୁଝିପାରିଲ। ତ ଫାର୍ଷ୍ଟ ଇୟର୍ କୋର୍ସ କ'ଣ ଅଛି ଫାର୍ଷ୍ଟ ମୁଁ ସେ ବିଷୟରେ କହୁଛି, ତ ତାପରେ ମୁଁ ତୁମମାନଙ୍କୁ ଗୋଟି ଗୋଟିକି କହିଦେବି। ତ ଦେଖ ଟୋଟାଲ୍ ଅବାଉଟ୍ ତୁମର 17 ଚାପ୍ଟର ଅଛି ବା ଟପିକ୍ ଅଛି। ତ ଫାର୍ଷ୍ଟ ଯେଉଁଟା ତୁମର ଅଛି ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଇଲେକ୍ଟ୍ରିକ୍ ସେଫ୍ଟି ପ୍ରିକସନ୍। ତ ସେଫ୍ଟି ପ୍ରିକସନ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଫାର୍ଷ୍ଟ ସେଫ୍ଟି ପ୍ରିକସନ୍। ତ ଯେଉଁ ସେଫ୍ଟି ପ୍ରିକସନ୍ ଅଛି ଏଇଟା ସବୁ ଟ୍ରେଡ୍ ପାଇଁ ଏଇଟା ସମାନ ଆସିବ ଇଲେକ୍ଟ୍ରିସିଆନ୍ ଫିଟର୍ ମେକାନିକ୍ ୱେଲ୍ଡର୍ ଯାହା ଯେଉଁ ଟ୍ରେଡ୍ ଥିବେ। ତ କୋଶ୍ଚିନ୍ ମଧ୍ୟ ଏଇ ଟ୍ରେଡ୍ରୁ ସମସ୍ତଙ୍କୁ ସମାନ କୋଶ୍ଚିନ୍ ଆସିବ। ତ ଯେଉଁ ସିବିଟି ଏକ୍ଜାମ୍ ହେବ ଏଇ ଯେଉଁ ସିବିଟି ଏକ୍ଜାମ୍ଟି କ'ଣ ହେଉଛି ପ୍ରତିଥର ବା ପ୍ରତିଥର 20-20 ପିଲାଙ୍କୁ ନେଇ ପରୀକ୍ଷା କରିବ। ଏଇଟା ଲେନ୍ଦି ଏକ୍ଜାମ୍ ଚାଲିବ ମାନେ ଆଜି 20 ପିଲା ପରୀକ୍ଷା ଦେଲେ ଗୋଟାଏ ସେଣ୍ଟର୍ରେ ଆଉ 20 ପିଲା ଆଉ ଗୋଟା କୋଟି ପରୀକ୍ଷା ଦେବେ ଆଉ 20 ପିଲା ଆଉ ଗୋଟା କୋଟି ପରୀକ୍ଷା ଦେବେ ଏଇଭଳି ଭାବରେ ପରୀକ୍ଷା ଚାଲିବ। ଏଇଟା ବି ମନେ ରଖିବା ନିହାତି ଆବଶ୍ୟକ। ତ ଦେଖ ସେଫ୍ଟି ପ୍ରିକସନ୍ରେ କ'ଣ ଆସିବ ସେଫ୍ଟି ପ୍ରିକସନ୍ରେ ଆସିବ ତୁମର କ'ଣ କ'ଣ ସେଫ୍ଟି ଟୁଲ୍ସ ସେଫ୍ଟି ଇକ୍ୱିପମେଣ୍ଟସ୍ ଆମେ ବ୍ୟବହାର କରୁଛୁ ପ୍ରଥମ। ତ କ'ଣ କ'ଣ ଅଛି ଦେଖ ବିଭିନ୍ନ ସାରା ସେଫ୍ଟିର ସାଇନ୍ ଅଛି ଚିହ୍ନ ଅଛି ତୁମମାନଙ୍କ ବହିରେ ମଧ୍ୟ ସେଫ୍ଟି ପ୍ରିକସନ୍ରେ ଡିଟେଲ୍ସ ଚିହ୍ନ ସବୁ ଦେଇଦେଇଛି କେଉଁଟା ରିସ୍କ ଅଫ୍ ଏକ୍ସପ୍ଲୋଜନ୍ କେଉଁଟା ତାପରେ ଆମେ ୟୁଜ୍ କରୁଛୁ ରିସ୍କ ଫର୍ ଆୟୋନାଇଜେସନ୍ ଆୟୋନାଇଜେସନ୍ ରେଡିଏସନ୍ କେଉଁଟା ରହୁଛି ତାପରେ ଟକ୍ସିକ୍ସ ହାର୍ଜିନ୍ କେଉଁଟା ରହୁଛି ଏଇ ଯେଉଁ ଚିହ୍ନ ସବୁ ଅଛି ସିମ୍ବଲ୍ସ ଏଇ ସିମ୍ବଲ୍ସ ତୁମମାନଙ୍କ ପରୀକ୍ଷାରେ ଆସିଥିବ। ତ ଏଇ ସିମ୍ବଲ୍ଟି କାହାକୁ ଇଣ୍ଡିକେଟ୍ କରୁଛି ଏଇଟା ତୁମମାନଙ୍କର କୋଶ୍ଚିନ୍। ଚାରିଟା ଭିତରୁ ଗୋଟେକୁ ତୁମକୁ ଟିକ୍ କରିବାକୁ ପଡ଼ିବ ବା କ୍ଲିକ୍ କରିବାକୁ ପଡ଼ିବ। ତ ସେଇ ଯେଉଁ ଗୋଟେକ କ'ଣ ହେଇଥିବ ସେଫ୍ଟି ପ୍ରିକସନ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ବୁଝିପାରୁଛ କାହିଁକିନା ଏଇଟା ଆଇଟିଆଇର ସବୁକିଛି। ତାପରେ ସେଫ୍ଟି ପ୍ରିକସନ୍ରେ ତୁମର ଆହୁରି ବି କୋଶ୍ଚିନ୍ ଆସିବ କ'ଣ ତୁମର ୱାଟ୍ ମିଟର କ'ଣ ଭୋଲ୍ଟ ମିଟରର ସିମ୍ବଲ୍ କ'ଣ। ତ କୋଶ୍ଚିନ୍ ଆସିବ ସିମ୍ବଲ୍ ଅଫ୍ ୱାଟ୍ ମିଟର ଚାରିଟା ଯାକ ସିମ୍ବଲ୍ ଦେଇଥିବ ୱାଟ୍ ମିଟରର ସିମ୍ବଲ୍ କେଉଁଟା ଏ ନା ବି ନା ସି ନା ଡି କେଉଁଟା ତୁମେ ଠିକ୍ କରିବ। ତ ଆମ୍ପିୟରର କ'ଣ ଭୋଲ୍ଟ ମିଟରର କ'ଣ ଆସିବ ବଜର କ'ଣ ଆସିବ ଟୋଟାଲ ଟୋଟାଲ ତୁମମାନଙ୍କୁ ସାର୍ 100 ସିମ୍ବଲ୍ ଦେଇଛି 135 ଏଇ 135 ସିମ୍ବଲ୍ ତୁମମାନଙ୍କର ପରୀକ୍ଷାରେ ଯେମିତି ହେଲେ 2-4 ଆସିବ। ତୁମେ ଯେତେବେଳେ ଇଡି ପରୀକ୍ଷା ଦେଇଥିଲ ଇଡି ଏକ୍ଜାମ୍ ଦେଇଥିଲ ଇଡି ଏକ୍ଜାମ୍ରେ ବି ତୁମମାନଙ୍କର ଏଇ ସିମ୍ବଲ୍ ପଡ଼ିଥିଲା କି ଡ୍ର ଏ ସିମ୍ବଲ୍ ଅଫ୍ ବଜର ବେଲ୍ର ସିମ୍ବଲ୍ ଡ୍ର କରିବା ପାଇଁ ଇଡିରେ ବି ପଡ଼ିଥିଲା ବୁଝିପାରୁଛ ତାମାନେ ଏ ସିମ୍ବଲ୍ ତୁମ ଆଇଟିଆଇର ସବୁକିଛି। ସେଲ୍ ବ୍ୟାଟେରୀ ତୁମେ ଯେତେବେଳେ ଆପରେ ପଡ଼ିବ ତ ତାର ମଧ୍ୟ ସିମ୍ବଲ୍ ତୁମକୁ ମନେ ରଖିବାକୁ ପଡ଼ିବ। ତା ସହିତ ସିଙ୍ଗିଲ୍ ଫେଜ୍ ଟ୍ରାନ୍ସଫର୍ମର ଡବଲ୍ ଫେଜ୍ ଟ୍ରାନ୍ସଫର୍ମର ଥ୍ରୀ ଫେଜ୍ ଯେଉଁଟାକୁ ଆମେ କହୁଛେ ବି ରହୁଛି ତା ସହିତ ଚକ୍ର ସିମ୍ବଲ୍ କ'ଣ ଆସିବ କାପାସିଟର କ'ଣ ଇଣ୍ଡକ୍ଟରର କ'ଣ ଅଟୋମେଟିକ୍ କନେକ୍ଟର କ'ଣ ଏସବୁ ଯାକର ସିମ୍ବଲ୍ ଫାଷ୍ଟ ତୁମକୁ ମନେ ରଖିବାକୁ ପଡ଼ିବ ଏଇଟାକୁ ଆଗେ ମେମୋରାଇଜ୍ କରିବାକୁ ପଡ଼ିବ ନିହାତି ଆବଶ୍ୟକ ଅଛି ବୁଝିପାରିଲ ସମସ୍ତେ। ତ ଫାଷ୍ଟ ବିଷୟ ସେଫ୍ଟି ପ୍ରିକସନ୍ରୁ ତୁମର ଆଉ ଗୋଟେ କାମ ବି କଲେ ହେବ ସିଲେକ୍ଟ ଦ କରେକ୍ଟ ସାଇନ୍ ଯେଉଁ କଥାଟି ମୁଁ ତୁମକୁ କହୁଥିଲି ତୁମର ଏକ୍ସରସାଇଜ୍ରେ ବି ମଧ୍ୟ ସେଇଟା ଦେଇଦେଇଛି କରେକ୍ଟ ସାଇନ୍କୁ କେଉଁଟା ଚୁଜ୍ କରିବାକୁ ପଡ଼ିବ କୋଶ୍ଚିନ୍ ଏହିଭଳି ଭାବରେ ଆସିବ ବୁଝିପାରିଲ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ତୁମମାନଙ୍କର କିଛିଟା ନେମ୍ ଦେଇଛି ତାର ସାଇନ୍ କ'ଣ ୟୁନିଟ୍ କ'ଣ ପଚାରିବ ଏ କରେଣ୍ଟର ୟୁନିଟ୍ କ'ଣ ଆମ୍ପିୟର ଯେତେବେଳେ ମୋର ମନେ ପଡ଼ୁଛି ମୁଁ ଯେତେବେଳେ ଏନ୍ସିବିଟିର ସିବିଟି ଏକ୍ଜାମ୍ କେମିତି ଦେବ ଯେଉଁ ଡେମୋର ଗୋଟେ ଭିଡ଼ିଓ କରିଥିଲି ପ୍ରଥମ କୋଶ୍ଚିନ୍ ଆସିଥିଲା ଦ ୟୁନିଟ୍ ଅଫ୍ କରେଣ୍ଟ ଇଜ୍ କଲ୍ଡ ଡ୍ୟାସ୍ ଆମିଟର ନା ଭୋଲ୍ଟ ମିଟର ନା ଆମ୍ପିୟର ନା ରେକ୍ଟିଫାୟର ଏମିତି କୋଶ୍ଚିନ୍ ଆସିଥିଲା। ତ କରେଣ୍ଟର ୟୁନିଟ୍ କ'ଣ ଆମ୍ପିୟର ତ ଏଇଟାକୁ ଆସିଥିଲା। ତାପରେ ଦ କରେଣ୍ଟ ମେଜର ବାଇ ଡ୍ୟାସ୍ କରେଣ୍ଟଟାକୁ ଆମେ କେଉଁଥିରେ ମାପିବା କେଉଁଥିରେ ମାପିବା ସେ ଟାଇପ୍ର କୋଶ୍ଚିନ୍ ବି ତୁମର ଆସିବ ଭୋଲ୍ଟେଜ୍କୁ ଭୋଲ୍ଟ ମିଟର କରେଣ୍ଟକୁ ଆମେ ଆମ୍ପିୟରରେ ମାପୁଛେ ମାପୁଛେ ନା ନାହିଁ। ତାପରେ କରେଣ୍ଟର ଏକକ କ'ଣ ଆସିବ ରେଜିଷ୍ଟାନ୍ସର ଏକକ କ'ଣ ଆସିବ ଏଇଭଳି ଭାବରେ କୋଶ୍ଚିନ୍
क्वेश्चन आसो बुझिपार यूनिट ऑफ रेजिस्टेंस इज कॉल्ड एज ओम यही भाव में क्वेश्चन तुम आसो बेसिक क्वेश्चन आसो बेसी किसी कष्ट क्वेश्चन आसो ना बुझिपार टे माइंड खटे पड़ो प्रथम कथा सिलेक्शन तो तुमको अलरेडी कौन सिलेक्शन आसला कि जहाँटा बर्तमान पहुंची से तुम्हारे सिलेक्शन क्या यहाँ हो टोटाल फर्स्ट ईयर रो रिविजन क्लास ये गोटे को तुम्हें भिड देखि दि कम्प्लीटली तुम डाउट क्लीयर हो बुझिपार तो ये कौन देखिए तुम फास्ट आसला सैन एंड सिंबल यूनिट सैन सिंबल एंड यूनिट यही तीन टाइम तो मोस्ट इम्पोर्टेंट बुझिपार सैन कौन तर चिन्ह कौन सिंबल कौन तार सिंबल कौन आर यूनिट कौन सिंबल कहला यूनिट भितर गोटे डिफरेन्स कौन आसे यूनिट हूँ एकक सिंबल हूँ चिन्ह कौन टा सिंबल कौन टाक आम इंडिकेट करवा बुझिपार इलेक्ट्रिकल सॉरी इलेक्ट्रिशियन हैंड टूल्स जो हैंड टूल्स तुम अच्छी जेनेली तुम प्लायर्स आसला तुम स्क्रू ड्राइवर आसला ए सब जाक हूँ तुम मान हैंड टूल्स तुम मान जंत्रांश तुम मैंने केमी यूटिलाइज कर जितने दशम लेवल पाठ पढ़ु कंपास प्रोटेक्टर स्केल पेंसिल रबर तुम मान इक्विपमेंट्स तो जेहे तुम इलेक्ट्रिशियन तो तुम मान मेन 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 इक्विपमेंट्स कौन रोच गोटे टेस्टर रोच प्लायर्स रोच स्क्रू ड्राइवर रोच तो जो प्लायर्स अच्छी ए प्लायर पुणी पांच प्रकार गोटे नोज प्लायर राउंड नोज प्लायर जनरल सब प्लायर अच्छी ना सहित ये जो कहली तुमको कौन सब सही सिंबल प्लायर कौन हो ना प्लायर पचार गोटे चित्र सपोज नोज प्लायर जो नोज प्लायर लिखी सरी हुआर इज द सिंबल ऑफ नोज प्लायर चूज एन ऑप्शन ऑफ नोज प्लायर तो ये कौन देखिए नोज प्लायर कौटा तो ये क्वेश्चन तुमको दे नोज प्लायर कौटा चार मान नोज प्लेयर टा कौटा तुमको क्लिक करने को पड़े ना गोटे टाइप क्वेश्चन कौन आसो जनरली देख हाँ आसो कौन साइज वेरिएंट आसो कि नोज प्लेयर साइज केते आसुची फ्लैट नोज प्लेयर साइज केते आसुची तापर स्लाइड कटिंग प्लेयर साइज केते जनरली हमर फ्लैट नोज प्लेयर साइज होची 100 mm टू 150 mm बुझिपारल तो एटा होची तार साइज ए टाइप रो क्वेश्चन मते परीक्षा रे आसीबार जथेष्ट संभावना आछि कि गोटे प्लेयर रो साइज केते बुझिपारछ तो तार साइज केते से साइज टा तो के mm रे दैछि ओहेर तो सेंटीमीटर भी पचारी पारे बुझिपारल एटा तुमनकु क्लियर करैके पड़िबो कहले क्वेश्चन बहुत ट्रिकी आसी पारे गोटे गोटे तो एटा को तुमने तुमने जानिछ कि नाही फ्लैट नोज प्लेयर रो साइज होची 100 mm टू 150 mm तो परीक्षा रे सेटा कोन देखिबो 100 mm न देखि 10 सेंटीमीटर देबे बुझि पाल लोक तो माने कंफ्यूज हि नै सात कहिले 100 to 150 फ्लैट नोज टा तो परीक्षा रे कोन 10-15 देछि त माने क्वेश्चन भूल अछि ड्रेस मार तो सेटा mm रे कन्वर्ट कर नथबो सेटा को सेंटीमीटर रे कन्वर्ट कर देथि एटा को माइंड दबे स्क्रू ड्राइवर विभिन्न सारा स्क्रू ड्राइवर विषय देसी हैमर केते प्रकार हैक्सो कौन ए सब विषय तुमको पढ़ाक पड़ो हैक्सो विषय जब कहि हैक्सोर जो नटी अच्छी हैक्सो को आम ओपन केमी करवा लेफ्ट टू राइट को ओपन करवा ना राइट टू लेफ्ट को ओपन करवा ए टाइप क्वेश्चन हर पाए बुझिपारे फाइल जो आम फाइल करुचे तुम सब अलाइटेड ट्रेड कर प्राक्टिकाल कमन ट्रेड ना इलेक्ट्रिशियन फिटर मेकानिक समस्त कमन अच्छे अलाइटेड तो अलाइटेड तुम हैक्सो फाइल विषय में जान तो फाइल केते प्रकार राउंड फाइल ना फ्लैट फाइल फाइल केते प्रकार ए टाइप क्वेश्चन आस बुझिपार तो जनरली फाइल तुम जो अच्छी तो से फाइल विषय तुमको दे हाँ फाइल रेन्थ के पचारिपे तो लेंथ अफ द फाइल के टाइप क्वेश्चन परीक्षा आसबार जथेष संभावना अच्छी हाँ स्टैंडर्ड वेयर गज ए टाइप क्वेश्चन आसो स्टैंडर्ड वेयर गज कहीं मैक्सिमम टाइम तुम इंडी में जब क्वेश्चन आसे स्टैंडर्ड वेयर गज टाइप क्वेश्चन आसे अलाइटेड ट्रेड को आसीगला प्लायर हूँ कॉम्बिनेशन प्लायर ये सब जगह
अलाइटेड ट्रेड देसी इलेक्ट्रिशियन और हैंड टूल्स आउ अलाइटेड ट्रेड किछटा सामंजस्य अछि किंतु इलेक्ट्रिकल हैंड टूल्स तुमको तुमर केवल लिमिटेड तुमरी रिलेटेड ब्रांच रे तुम टूल्स पढिबो किंतु अलाइटेड रे कोन होछि तुम्हें फिटर बा मैकेनिकल रे किछटा ट्रेड तुम्हें पढिबो तो एठी आउ तुम एक्स्ट्रा कोन पढिलो कि 50 विषय रे पढिबो टर्मल विषय रे पढिबो ट्राइस्क्वायर विषय रे पढिबो जोटा कि तुम मानकर फिटर रे निहा के आवश्यक अछि फिटर पिला मन भी आ तुम मानकर अलाइटेड भी क्वेश्चन अराइज हे पारे तापरे जनरली जो क्वेश्चन जो बही रे जो अछि एमसीक्यू क्वेश्चन सेई क्वेश्चन ला को बेसी भल भाव रे प्रैक्टिस करबो जेमिति कि नॉर्मली कैलिपर सर मेड कैलिपर ता को तिरे तयारी वाइस को तिरे तयारी को आइटम रे तयारी एटा को तुमको पढिया को पडिबो तापरे आसे आ गोटा आसीबो चिजल सुनी ग्रिप एट द एंगल ऑफ डैश चिजल ता जो ग्रिप करा जाय एंगल केते रेबा दरकार 40 डिग्री एटा को मन रखिया को पडिबो बुझी पालो तापर हैक्सो ब्लेड इज मेड अप ए जो हैक्सो रो ब्लेड आमे जो आरी कहउ छे आरी पातो ए हैक्सो ब्लेड एटा कहउ थिरे दिया छे ए टाइप रो क्वेश्चन आसीबो हाईली कार्बन स्टील ले तयार एटा को मन रखिया को पडिबो बुझी पालो तापर विभिन्न सारा छि आई बोल ऑफ हैंड हैमर इज हैपिंग डैश से ए टाइप रो क्वेश्चन आसीबो तापर लेंथ ऑफ द ट्राई स्क्वायर कार क्वेश्चन आसीबो तापर फंडामेंटल यूनिट एंड डेफिनेशन जो फंडामेंटल यूनिट अछि एतरे हमें इलेक्ट्रॉन प्रोटॉन न्यूट्रॉन पढिबा आ आईटी एग्जाम कर जोटा बेसिक क्वेश्चन आसे फादर ऑफ इलेक्ट्रॉन प्रोटॉन न्यूट्रॉन गोटिया को सूत्र हम कहिले इट फॉर मैच मैच में भी मैच की तो सुनि जो कि हमें नचे बेला को इट फॉर मैच ई रहउ छ कोन इलेक्ट्रॉन तोरे थॉमसन जेजे थॉमसन परे प्रोटॉन रोरे रदरफोर्ड मैच रे न्यूटन चोरे चादुई इट फॉर मैच इलेक्ट्रॉन प्रोटॉन न्यूट्रॉन एटा को मन में क्या पड़ी बुझ पालो तापरे जनरली आउ बेटा तुम्हारो क्वेश्चन कोन आसे तुम्हारा को बेसी एक क्वेश्चन आसी बोली किंतु मन रखो रो इज इक्वल टू आर ए बाय एल ए टाइप रो क्वेश्चन आसे स्पेसिफिक आउ जनरली बेटा क्वेश्चन कोन आसे ओम्स लॉ तुमको पचारी पारे ओम्स लॉ पचारी पारे वोल्टेज इज इक्वल टू कोन करंट इनटू रेजिस्टेंस बी इज इक्वल टू आई आर ए टाइप ऑफ क्वेश्चन मतलब परीक्षा तुम पचारी पारे कि कोन पचारी बाद रे तुमन को वोल्टेज केते दे दिबो करंट केते दे दिबो किंतु रेजिस्टेंस केते पचारीबो ए टाइप ऑफ क्वेश्चन मतलब परीक्षा आराइज हे पारे बुझि पालो सिंपल क्वेश्चन आसीबो कि सपोज वोल्टेज होची 220 वोल्ट हला तो करंट होची सपोज 10 एंपियर बटे देखो यूनिट पे एटी इंडिकेट्स करूची वोल्टेज रो बटी यूनिट वोल्ट लिखली करंट रो यूनिट इन एंपियर लिखली तो रेजिस्टेंस केते मोर पचारी छी वी इज इक्वल टू आई आर तमे डायरेक्ट लिखि पारिबो ओम्स लॉ एटा भी तमन को जानि दरकार कूलम्स लॉ तुमरो नाही बुझि पालो केवल ओम्स लॉ तुमरो छी कूलम्स लॉ प्लस 2 पिला मन प्लस त जे कूलम्स लॉ तुमरो नाही केवल ओम्स लॉ छी कूलम्स लॉ से हेडिंग तुम दिया गेल तापर तापर कंडक्टर्स एंड इन्सुलेटर देखो सब बारे गोटे कथा मन रख यही तुम जान पार कि कंडक्टर कौन इन्सुलेटर कौन कैपेसिटेंस कौन रेजिस्टेंस कौन तापर आउ गोटे क्वेश्चन कर करेन्ट कौन वोल्टेज कौन बस सिंपल भाव में तुमको बुझे दूसरे कहीं बहुत सारा पिला रेगुलर क्लास करते तो ठीक से जाणी ना मुझे सिंपल भाषा तुमको बुझे दूसरी देख गोटे कथा तुमको कहूँ इलेक्ट्रॉन जो प्रवाहित होते इलेक्ट्रॉन
ଆଗକୁ ଯେଉଁ ଯାଉଛନ୍ତି ସେଇଟାକୁ କହିବା କରେଣ୍ଟ ବୋଲି କହିବା। ତମେମାନେ କହିବ କି ସାର୍ ଇଲେକ୍ଟ୍ରୋନ୍ ଏମିତି କ'ଣ ସେ ଖାଲି ଆଗକୁ ଯାଉଛି ପଛକୁ ଫେରୁନି। ମନେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ମୁଁ ତୁମକୁ ଅଲରେଡି ବେସିକ୍ ଇଲେକ୍ଟ୍ରିକାଲ କ୍ଲାସ୍ରେ କହିଛି କି ଇଲେକ୍ଟ୍ରୋନ୍ ଆଗକୁ ଯାଉଛନ୍ତି, ଯଦି ମୁଁ ସେଇ କଥା ତେବେ କହିଥିଲା ତୁମେ ଏଇ କ୍ଲାସ୍ କାଇଁ କରିବ, ସେଇ କ୍ଲାସ୍ ପଢ଼ିଲେ ଚଳିବ। ତ ମୋତେ ଏବେ କ୍ୱେଶ୍ଚିନ୍ କୁହ କି ସାର୍ ଇଲେକ୍ଟ୍ରୋନ୍ ଏମିତି କ'ଣ ତା ଦେହରେ ଅଛି ଯେ ଖାଲି ଆଗକୁ ପ୍ରବାହିତ ହେଉଛି ଟୋଟାଲ ପଛକୁ ଆସୁନି, କ'ଣ ଦି ପ୍ରକାର ଭଗାରୀ ଅଛନ୍ତି, ଦି ପ୍ରକାର ଅଛନ୍ତି। ତମେ ଜାଣିଥିବ ଗାନ୍ଧିଜୀ ଥିଲେ ସୁଭାଷ ବୋଷ ବି ଥିଲେ, ଇଏ ତାଙ୍କ ଦିଦିରେ ଅଟଳ, ସେ ତାଙ୍କ ଦିଦିରେ ଅଟଳ, ତାଙ୍କ ମଝିରେ ଯେଉଁ ସୈନ୍ୟ ରହିଲେ ସିଏ ଫସି ଯାଉଛନ୍ତି। ବିରି ମୁଗ ପୋଳ ଚକିର ଦୁଇ ପାଖରେ ପକେଇବ, ସିଏ ଦାବିବ ଇଏ ଦାବିବ, ମଝିରେ ଯେଉଁ ପେଶୀ ହଉଛି ସିଏ କିଏ ମୁଗ ବିରି ପୋଳକ ଯିଏ ହଉଛନ୍ତି ଇଲେକ୍ଟ୍ରୋନ। ତା ମାନେ ସାର୍ ଆପଣ ତ କହିଲେ ଠିକ ଅଛି ଇଲେକ୍ଟ୍ରୋନ ଫେସି ହେଲା, ଦୁଇଟା ଚକି ତାହେଲେ କ'ଣ, ଗୋଟେ ହଉଛି ଭୋଲ୍ଟେଜ ଆଉ ଗୋଟେ ହଉଛି ରେଜିଷ୍ଟାନ୍ସ। କଥା ବୁଝିପାରିଲ, କରେଣ୍ଟ ହଉଛି ଦ ଫ୍ଲୋ ଅଫ୍ ଇଲେକ୍ଟ୍ରୋନ, ଇଲେକ୍ଟ୍ରୋନଟା ପ୍ରବାହିତ ହବ, ଇଲେକ୍ଟ୍ରୋନଟା ଯିବ, ଇଲେକ୍ଟ୍ରୋନଟା ଯେଉଁ ପାସ୍ କରୁଛି ଏଠି ଥିଲା ଏଠି ଯାଇଲା ପାସ୍ କରିକି ଆଇଲା, ସେଇଟା ହଉଛି କରେଣ୍ଟ। ଇଏ ତ ମନକୁ ମନ ପାସ୍ କରିବନି, ମନକୁ ମନ ଜୀବନ ତ ତାକୁ ଜଣେ ସାହାଯ୍ୟ କରୁଛି, ତୁ ଆଗକୁ ଯା କରୁଛି ନା ନାହିଁ, ତ ଯିଏ ତାକୁ ପଠାଉଛି ତୁ ଆଗକୁ ଯା ସିଏ ହଉଛି ଭୋଲ୍ଟେଜ। ବୁଝିପାରିଲ, ତା ମାନେ ଚକିର ଗୋଟା ପାଖ ତମେ ପାଇଗଲ, ଗୋଟେ ହଉଛି କ'ଣ ଭୋଲ୍ଟେଜ, ସିଏ ତାକୁ ଫେଲିଲା ଠେଲା ମାରିଲେ ତୁ ଚା ତୁ ଚା। ବର୍ତ୍ତମାନ ଆମେ ଦେଖିବ ଟିକା ନେବା ପାଇଁ ଲୋକଙ୍କ ପଛରେ ଠେଲା ପିଲା ହଉଛନ୍ତି, ଲାଇନରେ ଅଛନ୍ତି ଜଣେ ମଝିରେ ଫେଲ ହେଉଛି, ତ ଲାଇନରେ ଯେତେ ଲୋକ ଅଛନ୍ତି ତ ସେମାନେ ହେଉଛନ୍ତି ଇଲେକ୍ଟ୍ରୋନ, ଯିଏ ଠେଲା ମାରୁଛି ସିଏ ହେଉଛି କ'ଣ ଭୋଲ୍ଟେଜ, ଯିଏ ଟିକେ ସାପଳିଆ ମୁଶୁଳିଆ ମିଳେ ମୋର ଡବଲ ତ ସିଏ କ'ଣ କରିବ ଠେଲା ମାରିଦେବ, ମାରିଦେବ ନା ନାହିଁ ତ ସବୁ ଉଳେଇବେ, ସେଇଟା ହେଉଛି ଇଲେକ୍ଟ୍ରିକ, ତାଠାରୁ ଯିଏ ମୁଶୁଳିଆ ଆଇଲା ସିଏ ହେଉଛି ଆଉ ଟିକେ ପାଇଲା ସିଏ 33 kV। ଆଉ ଗୋଟେ ଲୋକ ପେଟେରିଆ ଲୋକ ଆଇଲା ତାକୁ ଦେଖିକି ସେ ସବୁ ପଳେଇଲେ, ସିଏ ହେଉଛି 66 kV, ସିଏ କିଏ କୋଭିଡ ପେସେଣ୍ଟ, ସିଏ ଆଇଲା କିଏ କୁଆଡ଼େ ଥିଲେ ପଳେଇଲେ, ସେଇଟା ହେଉଛି କ'ଣ 66 kV। ତ ତାଙ୍କୁ ଯିଏ ଅଟକଉଛି ପୋଲିସ ବାଇକ ଏମିତି ଛିଡ଼ା ହେଇଯାଇଛନ୍ତି ଅଟକଉଥିଲେ ଲୋକ, ସିଏ ହେଉଛି ରେଜିଷ୍ଟାନ୍ସ, ତା ମାନେ ପ୍ରତିରୋଧକ, ସିଏ ପ୍ରତିରୋଧକ ଗତିଟାକୁ ଯେମିତି ଆମେ ଆଗରେ ଯାଉଛେ ଆଗରେ ଗୋଟେ ସମ୍ଭବ ପଶିଲା କୁକୁର ପଶିଲା ବ୍ରେକ୍ ଧାର କିଣିବା ଦେଉଛେ ଗାଡ଼ି ଚଳପଚାର ଉଠିଲା ମାରି ଦେଉଛେ ନା ନାହିଁ, ତ ତା ମାନେ ଆମେ କ'ଣ କଲେ ଆମର ସ୍ପିଡ଼କୁ ଆମେ ଅଟକେଇଲେ ଲିମିଟ କ'ଣ କଲେ, କିମ୍ବା ଆଗରେ ଗୋଟେ ହମ୍ପସ ପଡ଼ିଗଲେ ସ୍ପିଡ଼ ବ୍ରେକର ଯାହାକୁ ଆମେ କହୁଛେ, ୟୁଡିଏଲ ଯାହାକୁ ଆମେ ମେକାନିକ୍ସରେ କହୁଛେ, ତମେ ତମେ ମେକାନିକ୍ସ ପଢ଼ିବା ଆଗକୁ ତମେ ଜାଣିବ ୟୁଡିଏଲ କ'ଣ, ତ ସେଇଟାକୁ ସ୍ପିଡ଼ ବ୍ରେକର ଯେଉଁ ଥାଏ ସେଇଟା ଟ୍ରେନରେ କାମ କଲେ ସେଟା ମେକାନିକ୍ସ ରହୁଛି, ତମେ ଯେଉଁ ପଢ଼ିବା ଆଗକୁ ଡିପ୍ଲୋମା ବିଟେକ୍ ଏଇଟା ସବୁ ଅଛି ଆମେ, ତ ଏଠି କ'ଣ ଥାଏ ସ୍ପିଡ଼ ବ୍ରେକର ଥାଏ, ତ ସ୍ପିଡ଼ ବ୍ରେକର ଆମର ପ୍ରତିରୋଧ ହିସାବରେ କାମ କରେ। ତା ମାନେ ହେଉଛି କ'ଣ, ଇଲେକ୍ଟ୍ରୋନ ଯେଉଁ ପ୍ରବାହିତ ହେଉଛି, ଇଲେକ୍ଟ୍ରୋନ ଯେଉଁ ଗତି କରୁଛି ତାକୁ ଯିଏ ଗତି କରିବାରେ ବା ଆଗକୁ ନେବାରେ ସାହାଯ୍ୟ କରୁଛି ସିଏ ହେଉଛି ଭୋଲ୍ଟେଜ। ବୁଝିପାରିଲ, ଇଲେକ୍ଟ୍ରୋନ ଦ୍ୱାରା ଅପୋଜିସ୍ ହେଉଛି କରେଣ୍ଟ। ତା ମାନେ ସପୋଜ ମୁଁ 11 kV ର ସରି 11 kV କହିଲି ବହୁତ ଅଧିକ ହେଲା, 12 volt ର ଯେଉଁ HW ବ୍ୟାଟେରୀ ଯେଉଁ ଆସୁଛି ତା ଦେହରେ ଆମେ ଭୋଲ୍ଟେଜ ଦେବା କେତେ ଯିବ, ଧୀରେ ଧୀରେ ଯିବ, 11 kV ର ଦେଇଦେବି ଜୀବନ ନାହିଁ ଠିକ ଅଛି ଗଲେ। ତ ଆମେ ଯେଉଁ କରେଣ୍ଟ ଦେଉଛେ ଯେଉଁ ପାୱାର ସପ୍ଲାଏ କରୁଛେ, ପାୱାର ସପ୍ଲାଏ କହିଲେ କରେଣ୍ଟ ଆଉ ଭୋଲ୍ଟେଜକୁ ମିଶାଇ ଦେଲେ, ମିଶାଇ ଆମେ ଗୁଣି ଦେବ, କରେଣ୍ଟ ଭୋଲ୍ଟେଜକୁ ଗୁଣି ଦେଲେ ମଲ୍ଟିପ୍ଲାଏ କରିଦେଲେ ଆମକୁ ମିଳିଯାଉଛି ପାୱାର। ତ ପାୱାର ହେଉଛି କ'ଣ, ଭୋଲ୍ଟେଜ ଇଣ୍ଟୁ କରେଣ୍ଟ, ଏଇଟା ହେଉଛି ପାୱାର। ତାମାନେ ଆମେ ଏଇଠି ଅଂଶ ଜାଣିଦେବା ଭୋଲ୍ଟେଜ ଇଣ୍ଟୁ କରେଣ୍ଟ ହେଉଛି ପାୱାର, ଏଇଟା ନା ନାହିଁ ହେଇଯିବ। ତା ଆଉ ଗୋଟେ କଥା, ପ୍ରତିରୋଧକ କ'ଣ କରୁଛି, ସପୋଜ ମୋର ଗୋଟେ ଛୋଟ ଏଲ୍ଇଡି ବଲ୍ବ ରଖିଛି, ଏଲ୍ଇଡି ବଲ୍ବ ତ ସିଏ କ'ଣ କରୁଛି, ତାକୁ ଅଳ୍ପ ପାୱାର ଦରକାର, ଅଳ୍ପ ପାୱାର ଦରକାର,
ପଶାଏ ପଖାଳ ଖାଇଦେଇଛି। ମୋତେ ଆଉ ଗୋଟେ ଲୋକ କହିଲା ତୁ ଆଳୁ ପଶାଏ ଖା, ଏମିତି ତାଲିବା ବନ୍ଧୁକ ଧରି ଥିଲା। ମୁଁ ଯଦି ପଖାଳ ଖାଇ ମୋର କ'ଣ ହବ କହିଲି? ଆଇଦର ବାଟି ଗଲେ ମୁଁ ଫାଟିବି, ଦୁଇ ଜଣ ଭିତରୁ ମୋର ଗୋଟାଏ ହବ, ହବ ନା ନାହିଁ? ତା ମାନେ ହେଉଛି ସେଇଆ। ତ ମୋର ଯେତିକି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ, ଇଲେକ୍ଟ୍ରିକାଲ ଆସେସ, ଯାହା ବି ଆମର ଇଲେକ୍ଟ୍ରିକାଲ ଆସେସୋରିଜ ଅଛି, ସେ ସବୁଯାକ ଗୋଟେ ଲିମିଟ୍ରେ ଚାଲିଛି। ଏ ଫ୍ୟାନ୍ ବି କାହିଁକି ହେଉନା? କାହିଁକି ଘଡ଼ ଘଡ଼ି ପାଇଲା କଲେଜରେ ସବୁଯାକ ଅଧା ଅଧା ଫ୍ୟାନ୍ ପୋଡ଼ିଗଲି? କାହିଁକି ପୋଡ଼ିଲା? ପୋଡ଼ିବାର ବି କାରଣ ଅଛି, ଯେତିକି ଭୋଲ୍ଟେଜ୍ ଆ ପାଇଁ ସ୍ପେସିଫିକ୍ ତାଠାରୁ ଅଧିକ ଭୋଲ୍ଟେଜ୍ ଆସିଲା, ତା ମାନେ ତାଠାରୁ ଅଧିକା ଭୋଲ୍ଟେଜ୍ ଆସିଲା, ତା ମାନେ ମୋର ଯେତିକି ସ୍ପିଡ୍ ଦରକାର ମୁଁ ଇଲେକ୍ଟ୍ରନକୁ ଖର୍ଚ୍ଚ କରିବି, କିନ୍ତୁ ଭୋଲ୍ଟେଜ୍ ତ ମୁଁ ଖର୍ଚ୍ଚ କରିବିନି ନା, ତାକୁ ସେତିକି ସ୍ପିଡ୍ରେ ପଠାଇବ, ମୋର ଓକେ ହେଇଯିବ, ସବୁ ଚାଲିବ। କିନ୍ତୁ ଅଧିକ ସ୍ପିଡ୍ରେ ଜଣେକେ ଠେଲା ମାରିବ ସେ ରହିବ? ତ ସେଥିପାଇଁ ଭୋଲ୍ଟେଜ୍ ଯେତେବେଳେ ଘଡ଼ଘଡ଼ି ମାରୁଛି ଅଧିକ ଭୋଲ୍ଟେଜ୍ ଚାର୍ଜ ହେଇଯାଉଛି, ଯାହାଫଳରେ ଇକ୍ୱିପମେଣ୍ଟ ନଷ୍ଟ ହେଇଯାଉଛି। ତ ତାକୁ ପ୍ରତିରୋଧକ ଦେବା ପାଇଁ ଆମେ ଗୋଟେ ରେଜିଷ୍ଟର ୟୁଜ୍ କରୁଛୁ, ଗୋଟେ ରେଜିଷ୍ଟର। ତୁମେ ଦେଖିଥିବ ଛୋଟବେଳେ, ମୋର ବି ମନେ ଅଛି, ମୁଁ ତାକୁ ମାଳି ମେଳି କହୁଥିଲି, ଯେତେବେଳେ ଆମେ ଛୋଟବେଳେ ଡ୍ରଜ ବହୁତ ଭାଙ୍ଗିଛୁ, ବହୁତ ପେନ୍ର ପଛ ପଟେ ବହୁତ ଲାଇଟିଂ ଫେନ୍ ଆସେ, ଆମକୁ ବଢ଼ିଆ ଲାଗେ, ଆମେ ଅନ୍ଧାର କରି ଡ୍ରଜ ମାରୁ, ପିଲାବେଳେ ମନେ ଅଛି। ତ ସେଥିରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିଛୁ, ତମେ ସମସ୍ତେ ବି ପିଲାବେଳେ କରିଥିବ, ଗୋଟେ ଏଲ୍ଇଡି ବଲ୍ ନେଇକି ଏମିତି କେମିତି ଥ୍ରୀ ପିନ୍ରେ ସାଙ୍ଗେ ସାଙ୍ଗେ କ'ଣ ହେଇଥିବ, ତମ ଫ୍ୟୁଜ୍ କଟିଯାଇଥିବ। ତ ସେଇ କେସ୍ରେ ତମେ ଦେଖିଥିବ ଗୋଟେ ଛୋଟ ଲାଇଟ୍, ଟେବୁଲ୍ ଲ୍ୟାମ୍ପ, ଗୋଟେ ଛୋଟ ଏଲ୍ଇଡି ବଲ୍ ଥିବ, କିନ୍ତୁ ଗୋଟେ ତାର ବାହାରିଥିବ ଯେଉଁଟା ତୁମେ ଲଗେଇଦେଲେ ଜଳୁଛି, ତା ଦେହରେ କ'ଣ ଅଛି? ଗୋଟେ ରେଜିଷ୍ଟର ଅଛି, ଗୋଟେ ପ୍ରତିରୋଧକ ଅଛି, ସେଇ ଘଟାକୁ ହିଁ ସାହାଯ୍ୟ କରୁଛି, ବୁଝିପାରିଲ? ଏବେ ରେଜିଷ୍ଟର କ୍ଲିୟର। ତାପରେ ହେଲା କାପାସିଟର, କାପାସିଟରଟା ହେଉଛି ଗୋଟେ ଷ୍ଟୋରେଜ ଡିଭାଇସ୍। ମୁଁ ଯେତେବେଳେ ଫ୍ୟାନ୍ ୱାଇଣ୍ଡିଂ ବିଷୟରେ ତମକୁ କହିଥିଲି, ସେତିକିବେଳେ କହିଥିଲି କି ଫ୍ୟାନ୍ରେ ଆମେ କାପାସିଟର ଲଗାଇବା କାହିଁକି ଆବଶ୍ୟକ, କାହିଁକି ନା ଫ୍ୟାନ୍ କ'ଣ କରୁଛି ନା ଇନ୍ଷ୍ଟାଣ୍ଟ ତାକୁ ଭୋଲ୍ଟେଜ୍ ଦରକାର, ଇନ୍ଷ୍ଟାଣ୍ଟ ଭୋଲ୍ଟେଜ୍, ହଠାତ୍ କିରି ଏଠୁ ସେଠାକୁ ଆସିବା ପାଇଁ ଟାଇମ୍ ଲାଗିବ, ତେଣୁକରି ଇନ୍ଷ୍ଟାଣ୍ଟ ଭୋଲ୍ଟେଜ୍ ପାଇଁ ତାକୁ ଆମେ କାପାସିଟର ଦେଉଛୁ, ତା ଦେହରେ କିଛି ଭୋଲ୍ଟେଜ୍ ସେଭ୍ ହେଇକି ରହୁଛି। କାପାସିଟର ଦିନକୁ ଲଗାଇଦେଲେ ଚଡ଼ଚଡ଼ ହେଉଛି, ହେଉଛି ନା ହେଉଛି? ତା ମାନେ ଭୋଲ୍ଟେଜ୍ ଦେଇଥିବାକୁ ପଜିଟିଭ ନେଗେଟିଭ ହେଇଯାଉଛି, ଭୋଲ୍ଟେଜ୍ ନ୍ୟୁଟ୍ରାଲ, ତାପରେ ଆଉ କରିବ ହେବନି, କାରଣ ଭୋଲ୍ଟେଜ୍ ଆମେ ଏପ୍ରା ନ୍ୟୁଟ୍ରାଲ ହେଇଯାଇଛି ବା ଚୋକ୍, କାପାସିଟରକୁ ଆମେ ଚୋକ୍ ବୋଲି ବି କହୁଛୁ, ବୁଝିପାରିଲ ଏବେ? ତାପରେ ଇଲେକ୍ଟ୍ରିକ୍ ସର୍କିଟ, ବର୍ତ୍ତମାନ ଆମେ ଦେଖିବା ଇଲେକ୍ଟ୍ରିକ୍ ସର୍କିଟ କ'ଣ। ସର୍କିଟ କହିଲେ କ'ଣ? ସର୍କିଟ ମାନେ ମୁନା ଭାଇ MBBS ବାଲା ସର୍କିଟ ନୁହେଁ, ସର୍କିଟ ହେଉଛି କ'ଣ? ଦେଖ, ଯେତେବେଳେ ଆମେ ଗୋଟେ କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ପାଥ୍ ତିଆରି କରିପାରିବା, ସେଟାକୁ ଆମେ ସର୍କିଟ କହିବା। ସର୍କିଟ ବିଭିନ୍ନ ପ୍ରକାର ଅଛି, ଓପନ୍ ସର୍କିଟ ଅଛି, କ୍ଲୋଜ୍ ସର୍କିଟ ଅଛି, ଗୋଟେ ଲୁପ୍ ଅଛି। ତମେ ଯେତେବେଳେ ବିଟେକ୍ ପଢ଼ିବ, ସିରିଜ୍ ପାରାଲେଲ୍ କମ୍ବିନେସନ୍ ତେବେ ପଢ଼ିବ, ନେଟୱାର୍କ ଥିଓରି ବୋଲି ଗୋଟେ ଚାପ୍ଟର ଅଛି ବିଟେକ୍ ଇଲେକ୍ଟ୍ରିକାଲ୍, ନେଟୱାର୍କ ଥିଓରି MT ବୋଲି କହିବା, ପିଲାଙ୍କର ବହୁତ ବ୍ୟାକ୍ ଲାଗେ, ପିଲାମାନେ ବୁଝିପାରନ୍ତି, ମୁଁ ସିମ୍ପୁଲ୍ ଭାଷାରେ ତମକୁ ବୁଝେଇ ଦେଉଛି। ଦେଖ, ତ ଗୋଟେ ଗୋଟେ ସର୍କିଟ ଅଛି, ସର୍କିଟ କିଛି ନୁହଁ, ଗୋଟେ ବାକ୍ସ ଭାବି ନେବ, ଗୋଟେ ବକ୍ସ, ଗୋଟେ ବର୍ଗ ଚିତ୍ର, ସ୍କୋୟାର ଭିତରେ, କିନ୍ତୁ ଏଥିରେ କ'ଣ ଅଛି, ବିଭିନ୍ନ ସାରା ଇକ୍ୱିପମେଣ୍ଟ ଲାଗିବ। ଦେଖ, ଏଇଟାକୁ ଆମେ ଗୋଟେ ସର୍କିଟ ବୋଲି କହିବା, କେମିତି ଗୋଟେ ସର୍କିଟରେ ଗୋଟେ ପାୱାର ସପ୍ଲାଏ ରହିବା ନିହାତି ଆବଶ୍ୟକ ଅଛି, ପାୱାର ସପ୍ଲାଏ, ବିନା ପାୱାର ସପ୍ଲାଏର ସର୍କିଟ ଆମେ କ'ଣ ଲାଭ କରିବା? ଗୋଟେ ପାୱାର ସପ୍ଲାଏ ଆମର ଦରକାର, ପାୱାର କେଉଁଠି ମୁଁ ସପ୍ଲାଏ କରିବି, ଯଦି ଆମେ ପାୱାର ଭୋଲ୍ଟ ଭୋଲ୍ଟ ରଖିବି, ତାପରେ ଗୋଟେ ରେଜିଷ୍ଟର ମୋର ଦରକାର ନିହାତି ଆବଶ୍ୟକ, ନହେଲେ ମୋ ଲୋଡ଼ ଉପରେ ପ୍ରଭାବ ପକାଇବ, ମୁଁ ଯେଉଁ ଲୋଡ଼ ଦେଇଛି ଏ ଲୋଡ଼ଟା ମୋର ତିଷ୍ଠିବା ଦରକାର ନା ନାହିଁ? ମୁଁ ଗୋଟେ ନୂଆ TV କିଣିକି ଆଣି ମୁଁ ଚାହିଁବି ସେ ପଡ଼ିଯାଉ, ତ ତା ପାଇଁ ମୋତେ ଗୋଟେ ପୁଣି ରେଜିଷ୍ଟର ଟିକେ ଦରକାର ନା ନାହିଁ? ତ ଯେଉଁ ରେଜିଷ୍ଟାନ୍ସ, ଯେଉଁ ପ୍ରତିରୋଧକ ରହିବ ସେଟା ମୋର ନିହାତି ଆବଶ୍ୟକ ଅଛି। ତାପରେ ମୋର ଗୋଟେ ସୁଇଚ୍ ରହିବା ନିହାତି ଆବଶ୍ୟକ ଅଛି, ସୁଇଚ୍ ଯେଉଁଟାକୁ ମୁଁ ଅନ୍ କଲେ ଆକ୍ଟିଭ୍ ହେବ, ଅଫ୍ କଲେ କ୍ଲୋଜ୍ ହେଇଯିବ। ତ ଆକ୍ଚୁଆଲି ସୁଇଚ୍ଟାକୁ ସେମିତି କରନ୍ତିନି, ସୁଇଚ୍ଟା ଆକ୍ଚୁଆଲି ଚିତ୍ର ହେଉଛି କ'ଣ, ଏମିତି ଥାଏ, ଯେତେବେଳେ ମୁଁ ସୁଇଚ୍କୁ ଅନ୍ କରିବି ଏଇଟା ବି ପଡ଼ିଯିବ, ଅଫ୍ କଲେ ପଡ଼ିବନି, ବର୍ତ୍ତମାନ ଲୁପ୍ଟା ଅନ୍କମ୍ପ୍ଲିଟ୍ ଅଛି, ଏଇଟା ହେଉଛି ଓପନ୍ ଲୁପ୍, ଖୋଲା ଲୁପ୍, ସେଥିରେ କିଛି ନାହିଁ, କରେଣ୍ଟ ସପ୍ଲାଏ ହେଉନି, ଯେତେବେଳେ ମୁଁ ଏଇଟାକୁ ପୁରା କ୍ଲୋଜ୍ କରିଦେବି
ଚାଲିବ ବୁଝିପାରିଲ ତ ଏଇଗୁଡ଼ା ଜେନେରାଲି ଇଲେକ୍ଟ୍ରିକ୍ ସର୍କିଟ ଥାଏ କିନ୍ତୁ ଏଇ ସର୍କିଟକୁ ବୁଝିବା ପାଇଁ ହେଲେ ତୁମକୁ ଫାର୍ଷ୍ଟ ଆଉ ଗୋଟେ ଜିନିଷ ବୁଝିବାକୁ ପଡ଼ିବ କନେକ୍ସନ୍ କେତେ ପ୍ରକାର କନେକ୍ସନ୍ କରାଯାଏ ଜେନେରାଲି ଦୁଇ ପ୍ରକାର କନେକ୍ସନ୍ କରାଯାଏ ଗୋଟେ ସିରିଜ୍ କନେକ୍ସନ୍ ଗୋଟେ ପାରାଲାଲ୍ କନେକ୍ସନ୍ ସିରିଜ୍ କନେକ୍ସନ୍ କ'ଣ ତୁମେ ସମସ୍ତେ ଜାଣିଥିବ ଦୀପାବଳିରେ ତମେ ମୁଁ ଛୋଟବେଳେ ସବୁ ପିଲା ଲିଚୁ ହାର ଟଙ୍ଗଉଥିଲି କରୁଥିଲେ ନା ନାହିଁ କରୁଥିଲେ ତ ସେଇ ଯେଉଁ ଲିଚୁ ହାର LED ଲାଇଟ୍ସକୁ ଆମେ ଯେଉଁ ଚଲାଉଥିଲେ ତ ସେତେବେଳକୁ ଆମେ କ'ଣ ଥିଲା ନା ଗୋଟିଏ ଲାଇଟ୍ କଟିଗଲେ ବାକି ସବୁ ଫ୍ୟୁଜ୍ ହଉଥିଲା ନା ନାହିଁ ହଉଥିଲା ତ ସେଇ ଯେଉଁ କନେକ୍ସନ୍ ସବୁ ହେଇଛି ସେଇଟାକୁ ସିରିଜ୍ରେ କନେକ୍ସନ୍ କରାଯାଇଛି ସିରିଜ୍ରେ କେମିତି ସିମ୍ପୁଲ୍ ଭାଷାରେ ଡାଇଗ୍ରାମ୍ ସହକାରେ ବୁଝେଇ ଦେଉଛି ଭଲ ଭାବରେ ଦେଖ ଦେଖ ଆମ ପାଖରେ ତମେ ସମସ୍ତେ ଭାବିଦିଅ ଏଇଟା ହଉଛି ଗୋଟେ କଣ୍ଡକ୍ଟର ଗୋଟେ ତାର ଓଡ଼ିଯାଏ ଏଇଟା ହଉଛି ତାର ମୋର ନୁହଁ ଏଇଟା ହଉଛି ଗୋଟେ କଣ୍ଡକ୍ଟର ଓୟାର କଣ୍ଡକ୍ଟର ଓୟାର ଆ ଓୟାରରେ ମୁଁ ଭଲ କି ମୋର ମୋଟା କଭର ଦେଇଦେବି ସେଇଟା ହଉଛି ଇନ୍ସୁଲେଟେଡ୍ ଓୟାର ନହେଲେ ନେକେଡ୍ ଓୟାର ଫୁଙ୍ଗୁଳା ତାର ଯେଉଁ ତାରକୁ ଛୁଇଁଲା ମନେ ଛୁଇଁଲା ସେଫ୍ଟି ପ୍ରିକସନ୍ରେ ପଢ଼ାଯାଇଛି ଫୁଙ୍ଗୁଳା ତାରକୁ ଶୋଇବନି କିନ୍ତୁ ଆ ଉପରେ ଆମେ କ'ଣ କରୁଛୁ କଭର ଦେଇଦେଇଛୁ ଇନ୍ସୁଲେଟେଡ୍ ହେଇଯାଇଛି ଇନ୍ସୁଲେଟରକୁ ଛୁଇଁ ଲାଗିବନି ଯେଉଁଟା କ'ଣ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଇନ୍ସୁଲେଟେଡ୍ ଓୟାର ତ ଏଇ ଯେଉଁ ଦୁଇଟା ଇନ୍ସୁଲେଟେଡ୍ ଓୟାର ଅଛି ତମେ ନିଜେ ବି ଜାଣିଥିବ ଘରେ ବି ଦେଖିଥିବ ଗୋଟେ ତାରକୁ ଟୋଟାଲ ଛାଡ଼ିଦିଅ ହେଲା ଗୋଟେ ଓୟାରକୁ ଟୋଟାଲ ଛାଡ଼ିଦିଅ ଆଉ ଗୋଟେ ଓୟାରକୁ ଦେଖ ତ ଏତିକି କ'ଣ କଲି ନା ଗୋଟେ ପାୱାର ସପ୍ଲାଏ ଏଠି କଲି ଏଇଟାକୁ ବୁଝିବା ପାଇଁ ଏଇଟା ମୁଁ କରୁଛି ଏଇଟା ଆକ୍ଚୁଆଲି ଏମିତି ନଥାଏ ହେଲା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଏଇଟା ହେଉଛି ମୋର ପାୱାର ସପ୍ଲାଏ ବ୍ୟାଟେରୀ ଦେଲି ହେଲା ମୁଁ ସପୋଜ୍ ବ୍ୟାଟେରୀଟା ବୁଝାଉଛି ଗୋଟେ ବ୍ୟାଟେରୀ ଦେଲି ବ୍ୟାଟେରୀଟା ପଡ଼େ DC ଭୋଲ୍ଟେଜ୍ ବ୍ୟାଟେରୀଟା AC ନୁହେଁ କେଉଁଠି କେଉଁ ବାଟର କେତେବେଳେ କନେକ୍ସନ୍ ହେଉଛି ଦେଖ ବ୍ୟାଟେରୀଟା ହେଉଛି DC ବ୍ୟାଟେରୀଟା AC ନୁହେଁ AC ହେଲେ ଅଲ୍ଟରନେଟିଂ କରେଣ୍ଟ ଯାହାର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ଅଲ୍ଟରନେଟ୍ ହେବ ତାକୁ ଆମେ ଅଲ୍ଟରନେଟିଂ କରେଣ୍ଟ ବୋଲି କହିବା ଯାହାର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ଟା ସେମ୍ ରହିବ ବା କନଷ୍ଟାଣ୍ଟ ରହିବ ତାକୁ ଆମେ କ'ଣ କହିବା ଡାଇରେକ୍ଟ କରେଣ୍ଟ ବୋଲି କହିବା ବୁଝିପାରିଲ ତ ଆର କ'ଣ ହେଉଛି ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ଯେତେବେଳେ ଆମେ AC କରେଣ୍ଟ ଦେଖୁଛେ ତ AC କରେଣ୍ଟର କ'ଣ ହେଉଛି ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ଟା ଚେଞ୍ଜ ହେଇଯାଉଛି ହେଉଛି ନା ହେଉନି ତ ଆର କ'ଣ ହେଉଛି ମାଗ୍ନିଚ୍ୟୁଡ୍ କେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି ଏଇଟା ଗୋଟେ ସାଇକ୍ଲିକ୍ ୱେରେ ଯାଉଛି କେଉଁ ୱେରେ ଯାଉଛି ସାଇକ୍ଲିକ୍ ୱେ ତମେ ଯେତେବେଳେ ସାଇକେଲରେ ଚଲାଉଥିବ ପେଡାଲଟା ମାରୁଥିବ ଗୋଟେ ପେଡାଲ ଉପରକୁ ଗଲା ବେଳକୁ ଆଉ ଗୋଟେ ପେଡାଲ ତଳକୁ ଥିବ ଆଉ ଗୋଟେ ଉପରକୁ ଗଲା ବେଳକୁ ଆଉ ଗୋଟେ ତଳକୁ ଥିବ ହେଉଛି ନା ହେଉନି ସାଇକ୍ଲିକ୍ ୱେରେ ସେଇଟା ଯାଏ ତ ଏଇଟା ସାଇକ୍ଲିକ୍ ୱେରେ ଯାଉଛି ତ ସେଇଟା ତମେ ଅଲ୍ଟରନେଟିଂ କରେଣ୍ଟ ବୋଲି କହୁଛି ଯେଉଁଟା ଆମ ଘରକୁ ଆସୁଛି ଯେଉଁ ପୋଲ୍ ଆମର ଅଛି 11 kV ପୋଲ୍ ଅଛି ସେଇ ପୋଲ୍ରୁ ଆମ ଘରକୁ ଯେଉଁ ଆସୁଛି ସେଇଟା ଗୋଟେ ସାଇକ୍ଲିକ୍ ୱେରେ ଆସୁଛି AC କରେଣ୍ଟ ହେଇକି ଆସୁଛି କିନ୍ତୁ ଏଠି କ'ଣ ହେଉଛି ନା ଆମକୁ ACରୁ DCକୁ କନଭର୍ଟ କରିବା ପାଇଁ ପଡ଼ୁଛି ଯେଉଁଟା କି ତୁମର ଲାଇଭ୍ କ୍ଲାସ୍ରେ ମୁଁ କହିଥିଲି ଲାଇଭ୍ କ୍ଲାସ୍ରେ କ'ଣ କହିଥିଲି କି ଯେଉଁ ରେକ୍ଟିଫାୟର ଆମେ ଡିଭାଇସ୍ଟା ୟୁଜ୍ କରିଛେ ସେ ରେକ୍ଟିଫାୟର୍ଟା କ'ଣ କରୁଛି ACରୁ DCକୁ କନଭର୍ଟ କରିଦେଉଛି AC ଅଛି କିନ୍ତୁ ଆମର ଯେଉଁ ଇକ୍ୱିପମେଣ୍ଟ ସେଠି ଅଛି ମୋଟର ଜେନେରେଟର ଥ୍ରୀ ଫେଜ୍ ମୋଟର ସିଙ୍କ୍ରୋନସ୍ ମୋଟର ଯାହା ବି ରହିଲା ଏସବୁ ଯାକ DCରେ ଚାଲିଛି ଏଇ ବ୍ୟାଟେରୀ ହେଉନା କାହିଁକି DC ଆପଣମାନେ ୟୁଜ୍ କରୁଥିବା ମୋବାଇଲ ବି ହେଉଛି DC ଯେଉଁ ଆଡ଼ାପ୍ଟର୍ଟା ଲଗାଇବ ସେଇଟାକୁ କନଭର୍ଟ କରିଦେଉଛି ବୁଝିପାରିଲ କଥାଟା ବୁଝ ତାପରେ ଏଠି ମୁଁ ଗୋଟେ ବ୍ୟାଟେରୀ ସପ୍ଲାଏ ଲଗେଇଲି ବା ଗୋଟେ ବ୍ୟାଟେରୀ ସୋର୍ସ ଲଗେଇଲି ତ ଏଠି କ'ଣ ଦୁଇଟା ୱେୟାର ଏଠି ଲାଗିଲା ଦୁଇଟା ୱେୟାର ଲାଗିଲା ତ ୱେୟାର ଦୁଇଟା ଲାଗିଲା କ'ଣ ଏଠି ମୁଁ ଚାହିଁଲେ ଗୋଟେ ଲୋଡ଼ ଦେଇପାରିବି ଗୋଟେ ଲୋଡ଼ ମାନେ ଗୋଟେ ଛୋଟ ଏଲ୍ଇଡି ବଲ୍ ବୁଝିପାରିଲ ଯାହାର ଦୁଇଟା ପାର୍ଟ ଅଛି ଗୋଟେ ପଜିଟିଭ ଗୋଟେ ନେଗେଟିଭ ଆର ପଜିଟିଭରୁ ଲୋଡ଼ର ପଜିଟିଭକୁ କ'ଣ ଲୋଡ଼ ଲୋଡ଼ର ପଜିଟିଭରୁ ବ୍ୟାଟେରୀ ବା ପାୱାର ସପ୍ଲାଏର ପଜିଟିଭକୁ ଲୋଡ଼ର ନେଗେଟିଭରୁ ପାୱାର ସପ୍ଲାଏର ନେଗେଟିଭକୁ ମୁଁ କନେକ୍ଟ କରିଦେଲି ତ ଏତିକି କନେକ୍ସନ୍ କରିସାରିଲା ପରେ ତ ସିରିଜ୍ କେମିତି ହେବ ତ ଗୋଟେ ବ୍ୟାଟେରୀରେ ମୁଁ କ'ଣ କଲି ନା ମଝିରେ ମଝିରେ କାଟିଦେଲି ତମେ ସବୁ ଦେଖିଥିବ ଯେତେବେଳେ ତମର ଯେଉଁ ବ୍ରାଣ୍ଡ ପାର୍ଟି ହେଉ ବା ତମମାନଙ୍କର ଯେଉଁ ବ୍ୟାଗ୍ରେ ଏକ କଲ୍ ଯେଉଁ ପାର୍ଟି ହେଉଛି ଡେକୋରେସନ୍ ପାର୍ଟି ହେଉଛି ତ ସେ ସବୁ ଗୋଟାଏ ଏଇଟା ବଡ଼ ତାର ଏମିତି ମୋର ସବୁବେଳେ ପଡ଼ିଥିବ ମଝିରେ ମଝିରେ ଯେଉଁ ଲିଚୁ ହାର ଲାଗିଥିବ ସବୁ ବା ଯାହା ବି ଲାଇଟିଂ ଲାଗୁ ତ ତାର ଦୁଇଟା ତାର ଆସିଲା ଏ ଦୁଇଟା ତାର କନେକ୍ସନ୍ କରିଦେବେ ବୁଝିପାରିଲ ତା ମାନେ ହେଉଛି କ'ଣ ଏକ୍ସଟେନ୍ସନ୍ ବୋର୍ଡ ବୁଝିପାରିଲ ଏଠି ମେନ୍ ସପ୍ଲାଏ ହେଲା ତ ଆଉ ଗୋଟେ ତାର ନେଇକି ମୁଁ ଏଠି ଜଏନ୍ କରିଦେବି
लगी जाए
ତ ଇଏ ହଉଛି ସେଇ ଜିନିଷ, ସେଇ ମ୍ୟାଗ୍ନେଟ୍ ବାସ୍ ଆମର ବୁଝିବାର ଟିକେ ଗଲତି ଥିଲା, ବୁଝିପାରୁଛ? ସେଇ ନର୍ଥ ପୋଲ ସାଉଥ ପୋଲ ଦୁଇଟା ଯାକ ରହୁଛି। ତ ଏଠି ତୁମକୁ ଆଉ ଗୋଟେ ଜିନିଷ କ'ଣ ମିଳିବ, ତ ମ୍ୟାଗ୍ନେଟ୍ କେତେ ପ୍ରକାର ରହିବ, ତ ତୁମମାନଙ୍କୁ ମ୍ୟାଗ୍ନେଟ୍ କେତେ ପ୍ରକାର ଜାଣିବାର ଅଛି। ତା ସହିତ ଆଉ ଗୋଟେ କ'ଣ ଆସୁଛି, ପରମାନେଣ୍ଟ ମ୍ୟାଗ୍ନେଟ୍ ଆଉ ଇଲେକ୍ଟ୍ରୋ ମ୍ୟାଗ୍ନେଟ୍, ହୁଏତ ତୁମକୁ ଏକ୍ଜାମ୍ପଲ ପରୀକ୍ଷାରେ ଦେଇପାରେ। ତା ସହିତ ଇଲେକ୍ଟ୍ରିକ୍ ସର୍କିଟ୍ ଆଉ ମ୍ୟାଗ୍ନେଟିକ୍ ସର୍କିଟ୍, ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ ଯେତେବେଳେ ହବ, ଇଲେକ୍ଟ୍ରିକ୍ ସର୍କିଟ୍ର ଉପର ବର୍ଷଣଟା ମ୍ୟାଗ୍ନେଟିକ୍ ସର୍କିଟ୍କୁ ପଳାଇଯାଉଛି। ତ ଇଲେକ୍ଟ୍ରୋ ସର୍କିଟ୍ କ'ଣ ବା ଇଲେକ୍ଟ୍ରିକ୍ ସର୍କିଟ୍ରେ କ'ଣ ଫ୍ଲୋ ହେଉଛି, ତ ଇଲେକ୍ଟ୍ରିକ୍ ସର୍କିଟ୍ରେ ଦ ଇଲେକ୍ଟ୍ରିକାଲ ସର୍କିଟ୍ ଦେୟାର ଇଜ୍ ଫ୍ଲୋ ଅଫ୍ କରେଣ୍ଟ। ଇଲେକ୍ଟ୍ରିକ୍ ସର୍କିଟ୍ରେ ଆମର କରେଣ୍ଟଟା ଫ୍ଲୋ କରିବ, କରେଣ୍ଟଟା ପାସ୍ କରିବ, ଆଉ ମ୍ୟାଗ୍ନେଟିକ୍ ସର୍କିଟ୍ରେ ଫ୍ଲକ୍ସ ପାସ୍ କରିବ, ବୁଝିପାରିଲ? ତାପରେ ତୁମର ଏମ୍ସିକ୍ୟୁ କ୍ୱେଶ୍ଚିନ୍ ବହୁତ ଅଛି। ତ ଏମ୍ସିକ୍ୟୁ ଯେମିତିକି ଆସିଲା ଟୋଟାଲ ଫ୍ଲକ୍ସ ଡେନ୍ସିଟି, ତାର ଫର୍ମୁଲା କ'ଣ, ଏଇ ଟାଇପ୍ର ଆସିବ। ଟେସ୍ଲା ଇଜ୍ ଦ ୟୁନିଟ୍ ଅଫ୍, ୟୁନିଟ୍ ସବୁବେଳେ କହିଛି, କାଲି ବି କହିଥିଲି, ଆଜି ବି କହୁଛି, ୟୁନିଟ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ୟୁନିଟ୍ ଆଉ ସିମ୍ବଲ ଏଇଟାକୁ ଭଲ ଭାବରେ ଦେଖିବ, ଯେମିତି ଇଲେକ୍ଟ୍ରିକ୍ ସର୍କିଟ୍ ତୁମେ ପଢ଼ିଥିଲ, ବର୍ତ୍ତମାନ ମ୍ୟାଗ୍ନେଟିକ୍ ସର୍କିଟ୍ ପଢ଼ୁଛ, ତ ମ୍ୟାଗ୍ନେଟିକ୍ ସରି ମ୍ୟାଗ୍ନେଟିକ୍ ସର୍କିଟ୍ରେ ମଧ୍ୟ ଅଛି। ତାପରେ ଆସିଲା କଣ୍ଡେନ୍ସର, ତ କଣ୍ଡେନ୍ସରରେ ତୁମକୁ ଆସିଗଲା କୁଲମ୍ସ ଲ, କାଲି ଯେଉଁଟା ତୁମକୁ କହୁଥିଲି କୁଲମ୍ସ ଲ, Q1 ଇଣ୍ଟୁ Q2 ବାଇ ଆର୍ ସ୍କୋୟାର, ବୁଝିପାରିଲ? ପ୍ରଡକ୍ଟ ଅଫ୍ ଦ ଚାର୍ଜେସ୍, ଦୁଇଟା ଚାର୍ଜେସ୍ର ପ୍ରଡକ୍ଟ ଡିଫରେନ୍ସ ବାଇ ରେଜିଷ୍ଟାନ୍ସ। ତାପରେ ସିରିଜ ପାରାଲାଲ ମାନେ ତୁମମାନଙ୍କୁ କନେକ୍ସନ୍ ବି ଦେଇଛି, କିନ୍ତୁ ଗୋଟିଏ ଡିଫରେନ୍ସ କ'ଣ ହେଉଛି, ସିରିଜ ଆଉ ପାରାଲାଲ କନେକ୍ସନ୍ ତୁମେ ଯେତେବେଳେ ରେଜିଷ୍ଟର ସହିତ କରିବ, ତ ସେତେବେଳେ ତୁମକୁ ଗୋଟେ ରେଜଲ୍ଟ ବାହାରିବ। ଯେତେବେଳେ ତୁମେ ସେଇଆକୁ କାପାସିଟର ତା କଣ୍ଡେନ୍ସର ସହିତ କରିବ, ସେଇଟା ଅପୋଜିଟ୍ ହେଇଯିବ। ଅର୍ଥାତ୍ କ'ଣ ରହୁଛି ଡିଫରେନ୍ସ, ଆଇ ନିଡ୍ ଚକ୍। ଦେଖ ଗୋଟିଏ ଜିନିଷ, ଯେତେବେଳେ ଆମେ ରେଜିଷ୍ଟାନ୍ସକୁ ବା ଯେଉଁ ରେଜିଷ୍ଟର କାଲି ଆମେ କରିଥିଲେ, ଯଦି ରେଜିଷ୍ଟରକୁ ମୁଁ ସିରିଜ କନେକ୍ସନ୍ କରିବି, ତାହେଲେ ମୋ ପାଖକୁ ଆସୁଛି R1+R2+R3 ଏମିତି ମୋ ପାଖକୁ ଆସୁଛି। ତ ସେଇଆକୁ ଯଦି ମୁଁ ପାରାଲାଲ କରୁଛି, ତା ମାନେ 1/R=1/R1+1/R2+1/R3, ଏଇଟା ହେଉଛି ମୋର ପାରାଲାଲ କନେକ୍ସନ, ଏଇଟା ହେଉଛି ମୋର ସିରିଜ କନେକ୍ସନ। ଏଇଟାକୁ ମୁଁ ସିରିଜ କନେକ୍ସନରେ ଲେଖିଲେ ମୋ ପାଖକୁ ଏଇ ଆନ୍ସର ଆସୁଛି, ଯଦି ତାକୁ ପାରାଲାଲ କନେକ୍ସନରେ କରିବି, ତ ମୋ ପାଖକୁ ଏଇ ରେଜଲ୍ଟ ଆସୁଛି। ଏଇଟା ହେଉଛି ରେଜିଷ୍ଟର ସହିତ, ଯେହେତୁ ଆର୍ ଅଛି, ଆର୍ ହେଉଛି ରେଜିଷ୍ଟାନ୍ସ, ରେଜିଷ୍ଟର ସହିତ ରହୁଛି। ଯଦି ମୁଁ ସେଇଆକୁ କାପାସିଟର ଅର୍ଥାତ୍ କଣ୍ଡେନ୍ସର ସହିତ କରିବି, ମୋର କ'ଣ ହେଇଯିବ, ଏଇଟା ପୁରା ଅପୋଜିଟ୍ ହେଇଯିବ। ଯେମିତିକି ମୁଁ ଯଦି ସିରିଜରେ ମୋର ଯେଉଁଟା ରେଜିଷ୍ଟର ଅଛି, ସେଇଟା ପାରାଲାଲରେ ଆସିଯିବ କେଉଁଠି, କଣ୍ଡେନ୍ସରରେ। ତମେ ମନେ ଅଛି, ତମେ ଯେତେବେଳେ ଫର୍ମୁଲା ଘୋଷିଥିଲ ତ୍ରିକୋଣ ଭିତ୍ତିର ଫର୍ମୁଲା, ତ୍ରିକୋଣମିତି ଫର୍ମୁଲାରେ କ'ଣ କରୁଥିଲ, ସାଇନ୍ 30ର ଭାଲ୍ୟୁ କସ୍ 60ର ଭାଲ୍ୟୁ ସହିତ ସମାନ, ସାଇନ୍ 60ର ଭାଲ୍ୟୁ କସ୍ 30 ସହିତ ସମାନ, ଠିକ ନା ଭୁଲ ଥିଲା, ଏଇଆ ନା ନାହିଁ? ତ ଇଏ ହେଉଛି ସେଇ ଜିନିଷ। ତ ଏଠି କ'ଣ ହେଉଛି, ଦେଖ ରେଜିଷ୍ଟାନ୍ସରେ ମୁଁ ସିରିଜ ଦେଖିଲି R=R1, R2, R3 କଲି, ତ ଯଦି ମୁଁ ସେଇଆକୁ କଣ୍ଡେନ୍ସରରେ କରିବି, ତ ମୋ ପାଖକୁ ଏଇଟା ପଳେଇ ଆସିବ, ଅର୍ଥାତ୍ ଏଇଟା ଆମର ସିରିଜ ହେଇଯିବ। କେଉଁ କେସ୍ରେ ସିରିଜ, ଏଇ ଜିନିଷଟା ସିରିଜ ହେଇଗଲା 1/R1 ଏଇଟା ହେଉଛି କଣ୍ଡେନ୍ସରରେ। ତ ଏଠି କ'ଣ ହେଇଯିବ, 1/C=1/C1+1/C2/1/C3, ଏଇଟା ହେଇଗଲା ସିରିଜରେ, ହେଲା? ତ କଣ୍ଡେନ୍ସରର ପାରାଲାଲ କ'ଣ ଆସିବ, C=C1+C2+3 ଏମିତି ଆସିବ, ବୁଝିପାରିଲ? ଏଇଟା ହେଉଛି ତାଙ୍କ ଭିତରେ ଡିଫରେନ୍ସ, ଅଲ୍ଟରନେଟିଭ ଡିଫରେନ୍ସ। ଆଇ ନିଡ୍ ଚକ୍ ପ୍ଲିଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାପରେ ନେକ୍ସଟ ବି କ'ଣ ଆସିବ ତୁମମାନଙ୍କୁ, ଏଇ ଯୋଉ ଏଇ ଯୋଉ ଡିଫରେନ୍ସଟା କହିଲି, ହୁଏତ ଏଇଟା ଇକ୍ୱେସନ ତମକୁ ପଚାରିଥାଇପାରେ, ଏଇଟା ପଚାରିଥାଏ ଏଇଟା ସିରିଜ ନା ପାରାଲାଲ, ତମକୁ ଦେଖିବାକୁ ପଡ଼ିବ ଏଇଟା ରେଜିଷ୍ଟରରେ ଅଛି ନା କଣ୍ଡେନ୍ସରରେ ଅଛି, ଏଇଟାକୁ ମନେ ରଖିବାକୁ ତୁମକୁ ପଡ଼ିବ। ତାପରେ ଏସି ଟର୍ମସ ଆଣ୍ଡ ସର୍କିଟ, ଯେଉଁ ଏସି ସର୍କିଟ ଅଛି, କାଲି ମୁଁ ତୁମକୁ ଏସି ଡିସିର ଏକ୍ଜାମ୍ପଲ ବି କହିଥିଲି, ଏସି ହେଉଛି ଅଲ୍ଟରନେଟିଭ କରେଣ୍ଟ, ଡିସି ହେଉଛି ଡାଇରେକ୍ଟ କରେଣ୍ଟ। ଅଲ୍ଟରନେଟିଭ କରେଣ୍ଟ କ'ଣ ହେଉଛି, ତାର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ ରିମେନ୍ସ ଚେଞ୍ଜ, ଚେଞ୍ଜ ହେଇଯାଉଥିବା, ଏଇଟା ସାଇକ୍ଲିକ, ହାଫ୍ ସାଇକ୍ଲିକ ହୁଏ, ତ ସେଇଟାକୁ ଆମେ କ'ଣ କହିବା, ଏସି ସର୍କିଟ କହିବା, ବୁଝିପାରିଲ? ତ ଏଠି କ'ଣ ଅଛି, ଏସି ଟର୍ମସ ଆଣ୍ଡ ସର୍କିଟ ସେଇ ଜିନିଷ, ବାସ୍ ଟିକେ ନୂଆ ଅନ୍ଦାଜରେ ଦେଇଛି, ପ୍ରୋବ୍ଲେମ ତୁମର ବେଶୀ ଆସିବନି। ତାପରେ
ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଫ୍ ଏସି ସର୍କିଟ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ରହୁଛି କି ରେଜିଷ୍ଟାନ୍ସ ଆର୍ ଇଜିକଲ୍ ଟୁ ଭି ବାଇ ଆଇ, ମୁଁ କହିଲି ଭି ଇଜିକଲ୍ ଟୁ ଆଇ ଆର୍ କାଲି ଓମ୍ସ ଲ କହିଛି ପ୍ରୋଭାଇଡ୍ ଟେମ୍ପରେଚର କନଷ୍ଟାଣ୍ଟ ଦ କରେଣ୍ଟ ଫ୍ଲୁଏନ୍ସରେ କଣ୍ଡକ୍ଟର ଇଜ୍ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ରେଜିଷ୍ଟର ଆଣ୍ଡ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଦ ଡିଷ୍ଟାନ୍ସ ବିଟୁଇନ୍ ଦ ଟର୍ମିନାଲ୍ସ। କାଲି ଓମ୍ସ ଲ ତୁମକୁ କହିଥିଲି ଭି ଇଜିକଲ୍ ଟୁ ଆଇ ଆର୍, ଭି ପ୍ରପୋର୍ସନାଲ୍ ଟୁ ଆଇ, ଭି ପ୍ରପୋର୍ସନାଲ୍ ଟୁ ୱାଟ୍ ଆଇ ଆର୍, ତ ଭି ଇଜିକଲ୍ ଟୁ ଆଇ ଆର୍, ଏଇ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଇଣ୍ଡକ୍ଟାନ୍ସ ଯେଉଁଟାକି ଏଲ୍ ଇଜିକଲ୍ ଟୁ, ଏଇଟା ମନେ ରଖିବାକୁ ପଡ଼ିବ ଇଣ୍ଡକ୍ଟାନ୍ସର ୟୁନିଟ୍ ହେଉଛି ଏଲ୍, କାପାସିଟାନ୍ସର ହେଉଛି ସି, ଇଣ୍ଡକ୍ଟିଭ୍ ରିଆକ୍ଟାନ୍ସ ଯେଉଁଟାକି ଏକ୍ସି ଆମେ କହିପାରିବା, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ। ଜେନେରାଲି ତୁମମାନଙ୍କୁ ଇମ୍ପିଡାନ୍ସ, କଣ୍ଡକ୍ଟାନ୍ସ, ସସ୍ପେଣ୍ଡାନ୍ସ ଏଇ ତିନିଟା ଟାଇପ୍ର କ୍ୱେଶ୍ଚିନ୍ ବେଶୀ ଆସେ। ଆର୍ଏମ୍ଏସ୍ ଭାଲ୍ୟୁ ଏତେ ଆସେନି, ତଥାପି ଆର୍ଏମ୍ଏସ୍ ଭାଲ୍ୟୁ ତୁମର ଏତେ ଦରକାର ନାହିଁ ଆର୍ଏମ୍ଏସ୍ ଭାଲ୍ୟୁ। ତାପରେ ତାପରେ ଦେଖ ପଲିଫେଜ୍ ସିଷ୍ଟମ, ପଲିଫେଜ୍ କ'ଣ ରହୁଛି ଦେଖ, ପଲି ହେଉଛି ସିଙ୍ଗିଲ ବା ସିଙ୍ଗିଲ ଫେଜ୍ ସିଷ୍ଟମ କ'ଣ ରହୁଛି, ତୁମେ ଥ୍ରୀ ଫେଜ୍ ପଡ଼ିବ, ସିଙ୍ଗିଲ ଫେଜ୍ ବି ଜାଣିବା ନିହାତି ଆବଶ୍ୟକ ଅଛି। ଯେତେବେଳେ ଆମେ ଗୋଟେ ସର୍କିଟ କହୁଛେ ଇଫ୍ ମୋର ଦେନ୍ ୱାନ୍ ଫେଜ୍ ଇଜ୍ ୟୁଜ୍ ଇନ୍ ଇଲେକ୍ଟ୍ରିକାଲ ସିଷ୍ଟମ ଇଟ୍ ଇଜ୍ କଲ୍ ପଲିଫେଜ୍, ଲାଇକ୍ ଟୁ ଫେଜ୍, ଥ୍ରୀ ଫେଜ୍, ସିକ୍ସ ଫେଜ୍ ଇଟିସି। ତ ପଲିଫେଜ୍ କହିଲେ କ'ଣ ରହୁଛି, ପଲିଫେଜ୍ ହେଉଛି ଯେତେବେଳେ ଏକରୁ ଅଧିକା, ଏକରୁ ଅଧିକ ଫେଜେସ୍ ଆମ ପାଖକୁ ଆସୁଛି, ଯେମିତିକି ଥ୍ରୀ ଫେଜ୍, ଟୁ ଫେଜ୍, ସିକ୍ସ ଫେଜ୍, ତ ଏଇଟାକୁ ଆମେ ପଲିଫେଜ୍ କହିବା। ପଲିଫେଜ୍ ବହୁତ ହବ ଏକରୁ ଅଧିକା। ତାପରେ ଷ୍ଟାର୍ ସିଷ୍ଟମ, ଡେଲ୍ଟା ସିଷ୍ଟମ, ପଲିଫେଜ୍ ଆଉ ସିଙ୍ଗିଲ୍ ଫେଜ୍, ଷ୍ଟାର୍ କନେକ୍ସନ୍, ଡେଲ୍ଟା କନେକ୍ସନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଷ୍ଟାର୍ କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍, ଯେତେବେଳେ ଆମର ଏଠି କନେକ୍ସନ୍ ହେଉଛି ଆମର ଏଇ ଯେଉଁ ଟ୍ରାନ୍ସମିସନ୍ ଲାଇନ୍ ଯେଉଁ ଆସିଛି, ଟ୍ରାନ୍ସମିସନ୍ ଲାଇନ୍ରେ କେଉଁ କନେକ୍ସନ୍ ହେଉଛି ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ରେ କେଉଁ କନେକ୍ସନ୍ ହେଉଛି, ଏଇଟା ତୁମର ଅଛି ସବୁ ଲାଷ୍ଟ ଚାପ୍ଟର୍ରେ ଅଛି ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ରେ, ସେତେବେଳକୁ ତୁମେ ଏଇଟା ଭଲ ଭାବେ ଜାଣିବ। କିନ୍ତୁ ଏତିକି ମନେ ରଖ, ଷ୍ଟାର୍ କନେକ୍ସନ୍ ଆଉ ଡେଲ୍ଟା କନେକ୍ସନ୍ ଏମିତି ଗୋଟେ କନେକ୍ସନ୍ ତୁମର ଦେଖିଥିବ, ଯେତେବେଳେ ଏଚ୍ ଟି ଲାଇନ୍ ଯାଇଥିବ, ହାଇ ଟ୍ରାନ୍ସମିସନ୍ ଲାଇନ୍ ଯାଇଥିବ, ଏଚ୍ ଟି ଲାଇନ୍ ଯେତେବେଳେ ଯାଇଥିବ, ତ ଏଚ୍ ଟି ଲାଇନ୍ରେ ଦେଖିଥିବ ଗୋଟେ ଏମିତି ଷ୍ଟାର୍ ଭଳିଆ ଗୋଟେ କନେକ୍ସନ୍ ହେଇଥିବ, ଆଉ ଗୋଟେ ଡେଲ୍ଟା ଭଳିଆ କନେକ୍ସନ୍ ହେଇଥିବ, କେବେ ଦେଖିବ ଷ୍ଟାର୍ ଡେଲ୍ଟା କନେକ୍ସନ୍।
ତାପରେ ୟାର୍ଥିଂ ରହୁଛି ତ ୟାର୍ଥିଂ ବି ତୁମର ଅଛି ୟାର୍ଥିଂ ଦୁଇ ପ୍ରକାର ୟାର୍ଥିଂ ଗୋଟେ ହେଉଛି ପାଇପ୍ ୟାର୍ଥିଂ ଗୋଟେ ହେଉଛି ପ୍ଲେଟ୍ ୟାର୍ଥିଂ ୟାର୍ଥିଂକୁ କେମିତି ଆମେ ତିଆରି କରିବା ମିନିମମ୍ 5-7 ଫୁଟ୍ର ମୁଁ ଆଗରୁ ତୁମକୁ ୟାର୍ଥିଂ ବିଷୟରେ କହିଦେଉଛି ୟାର୍ଥିଂ ବିଷୟରେ ଡିଟେଲ୍ସ କ'ଣ ଜାଣିବା ଦରକାର ଅଛି ଏଇଟା ଏଇ ରିସେଣ୍ଟଲି ୟାର୍ଥିଂକୁ ତିଆରି କରିଥିଲି ତ ବେସିକଲି ପ୍ରାକ୍ଟିକାଲ୍ ନଲେଜ୍ ମୁଁ ତୁମମାନଙ୍କୁ କହୁଛି ଦେଖ ସାଧାରଣତଃ ମାର୍କେଟରେ ଯେଉଁ ୟାର୍ଥିଂର ପାଇପ୍ ମିଳୁଛି ସେ ପାଇପ୍ ତୁମେ ଆଣନ୍ତି କାହିଁକିନା ସେଥିରେ କ'ଣ ହେଉଛି ତା'ର ଲେଦ୍ ବହୁତ କମ୍ ରହୁଛି ଯାହାଫଳରେ ତୁମେ ଯେତେବେଳେ ତାକୁ ମାଟିରେ ପୋତିବ ସେତେବେଳେ ତା ଦେହରେ ତୁମେ ଲୁଣ ଅଙ୍ଗାରକ ଗୋବରର ବସାଇଣ ନଷ୍ଟ ହୋଇକି ରଷ୍ଟ ଖାଇବ ତେଣୁକରି ମୋଟା ଲେଦ୍ ବାଲା ପାଇପ୍ ଗୋଟେ ଆଣ ଯେଉଁଟାକି ମିନିମମ୍ 5-7 ଫୁଟ୍ ରହିବା ଦରକାର 5 ଫୁଟ୍ ଛୋଟ ହେଇଯାଉଛି 7 ଫୁଟ୍ରୁ 8 ଫୁଟ୍ ଉପରକୁ ହେଇଯିବା ଦରକାର ତ ସେଇ ଅନୁପାତରେ ଗୋଟେ 4-4 ସ୍କୋୟାର୍ର 4x4 ଫୁଟ 4x4 ଫୁଟ ଗୋଟେ ବର୍ଗକ୍ଷେତ୍ର ଆସୁଥିଲେ ଗୋଟେ ଗାତ କ'ଣ ତ ସେଇ ସମୟରେ କ'ଣ କର ପାଇପ୍ଟାକୁ ବାଡ଼େଇକି ତା ଦେହରେ ଯେମିତି ଅଧିକ ଟିକେ ପଶିଯିବ ତ ତାପରେ ତୁମେ ଫାଷ୍ଟ ସେଥିରେ କ'ଣ ଦେଇପାରିବ ଫାଷ୍ଟ ଲୁଣ ଦେଇପାରିବ ତ ଲୁଣ ଦେଇଦିଅ ଫାଷ୍ଟ ଅଙ୍ଗାର କରିଦେଇଥିବ ଯେଉଁ ଅଙ୍ଗାର ଅଛି ସେଇ ଅଙ୍ଗାରକୁ ଫାଷ୍ଟ ଦେଇଦେବ ତୁମେ ତାପରେ ସେଥିରେ ଲୁଣ କିଛି ଦେଇଦେବ ତାପରେ ସେଥିରେ ଗୋବର କିଛି ଦେଇଦେବ ହେଲା ପାଇପ୍ଟା ଯଦି ମଝିରେ ପୋତା ହେଇଛି ତାପରେ ପୁଣି ସେଇ ଷ୍ଟେପ୍କୁ 2-3 ରିପିଟ୍ କରିବ ପୁଣି ଗୋବର ଉପରେ ଅଙ୍ଗାର ଦେଲ ତାପରେ ଲୁଣ ଦେଲ ତାପରେ ପୁଣି କହିଲା ଦେଲ ପୁଣି ଏମିତି ଚାଲିବ ଏମିତି 2-3 ଘଣ୍ଟେ ଯେପର୍ଯ୍ୟନ୍ତ ତୁମ ଗାତ ଫୁଲ୍ ନ ହେଇଛି ସେପର୍ଯ୍ୟନ୍ତ ସେଇ ପ୍ରୋସେସିଂରେ କର ତାପରେ ତାକୁ ମାଟି ଦେଇଦିଅ ତ ଉପରେ ଯେଉଁ ହୋଲ୍ ଟାଇପ୍ର ଯେଉଁ ପାଇପ୍ ବି ତୁମେ ଏଠି ବସେଇଛ ଏଇ ଯେଉଁ ପାଇପ୍ରେ ଯେଉଁ ବସେଇଛ ସେଇ ପାଇପ୍ରେ ମଧ୍ୟ ଲୁଣ ଅଙ୍ଗାର ପ୍ରତିଷ୍ଠା ଫୁଲେଇ ଦିଅ ପାଣି ଫୁଲେଇ ଦିଅ ପାଣି ଦେବ ହେଲା ଏଇ ଯେଉଁ ପାଇପ୍ର ଯେଉଁ ଉପରେ ହୋଲ୍ ଭଳିଆ ଅଛି ସେ ହୋଲ୍ରେ ବି ପାଣି ଦେବ ତ ଏଇ ହୋଲ୍ରେ ଗୋଟେ ତାର ଆଣିବା ପାଇଁ ଗୋଟେ ପଏଣ୍ଟ କରାଯାଇଛି କଣ୍ଡକ୍ଟ ଆଣିବା ପାଇଁ ସେ ପଏଣ୍ଟରେ କଣ୍ଡକ୍ଟର ନେଇକି ଆର୍ଥିଂରେ କନେକ୍ସନ୍ କରିବୁ ବାସ୍ ସେମିତି ଆର୍ଥିଂଟା ବଡ଼ କଥା ନୁହେଁ ଲୁହା ରଡ୍ ପୋତିବା ଅପେକ୍ଷା ତୁମେ ଆଲୁମିନିୟମର ପାଇପ୍ ପୋତିବାଟା ବେଷ୍ଟ କାହିଁକିନା ଲୁହାଟା ବେଶୀ ସେମିତି ପଳେଇ ନଥାଏ କାହିଁକିନା ଯେହେତୁ ତୁମେ ତା ଦେହରେ ଲୁଣ ଦେଉଛ ତ ଲୁଣଟା ମାନେ ମଣିଷ ହାଡ଼କୁ ଲୁଣ ପୋଡ଼ିଆ ପଠାଉଛି ବୁଝିପାରୁ ତେଣୁକରି ଏଇଟା ଯେହେତୁ ବର୍ଷା ପାଣି ପବନ ଖରା ମାଟି ଭିତରେ ରହୁଛି କୋଇଲା ଇଏ ସବୁ ଖାଇଛି ତ ଲୁହାଟା ଅପେକ୍ଷା ତୁମେ ଆଲୁମିନିୟମର ଯେଉଁ ପାଇପ୍ ଅଛି ସେଇଟା ଦେଲ ଭଲ କାରଣ ତା'ର ଗେଜ୍ଟା ଭଲ ଆସୁଛି ତାର ଯେଉଁ ଗେଜ୍ ତାର ଯେଉଁ ମୋଟେଇ ଯେଉଁଟା ଆମେ କହୁଛେ ଗେଜ୍ ଯେଉଁଟା କହୁଛେ ସେଇଟା ଅଧିକ ମୋଟା ଆସୁଛି ତ ସେଇ ଟାଇପ୍ର ଆର୍ଥିଂ କରାଯାଏ ତ ଏଇଟା ହେଉଛି ଗୋଟେ ହେଉଛି ପେପର୍ ଗୋଟେ ହେଉଛି ପ୍ଲେଟ୍ ଗୋଟେ ପ୍ଲେଟ୍ ଟାଇପ୍ର ମଧ୍ୟ କରାଯାଏ ଫ୍ଲାଟ୍ ଟାଇପ୍ର ଯେଉଁଥିରେ କି ଏଇଟା ପାଇପ୍ ଗ୍ରାଉଣ୍ଡରେ ଆମେ କଲେ ଯେଉଁଥିରେ ହୋଲ୍ ଅଛି ତ ସେଥିରେ କ'ଣ ହେଉଛି ପୁରା ପ୍ଲେଟ୍ ଟାଇପ୍ର ପ୍ରାୟ କରାଯାଉ ଦୁଇ ପ୍ରକାର ଆର୍ଥିଂ ହେଉଛି ତ ଆର୍ଥିଂର ବ୍ୟବସ୍ଥା ମଧ୍ୟ ଏଠି ଦେଇଦେଇଛି କେମିତି ଆମେ ଆର୍ଥିଂ କରିବା ତ ପ୍ଲେଟ୍ ଆର୍ଥିଂ ଗୋଟେ ହେଉଛି ପାଇପ୍ ଆର୍ଥିଂ ଏଇଟା ମୁଁ ଯେଉଁ କହିଲି ଏଇଟା ହେଉଛି ପାଇପ୍ ଆର୍ଥିଂ ଆଉ ଗୋଟେ ଅଛି ପ୍ଲେଟ୍ ଆର୍ଥିଂ ବୁଝିପାରିଲ ତ ଦୁଇ ପ୍ରକାର ଆର୍ଥିଂ ଅଛି ତୁମମାନଙ୍କ ପାଇଁ ବହୁତ ଛୋଟ ବିଷୟଟି ଆର୍ଥିଂର ତାପରେ ଇଲ୍ୟୁମିନେସନ୍ ତ ଇଲ୍ୟୁମିନେସନ୍ ମୁଁ ନେକ୍ସଟ କ୍ଲାସ୍କୁ ତୁମକୁ କହିଦେବି ତ ଆ ଭିତରେ କେଉଁଟା ଡାଉଟ୍ ଅଛି ମୋତେ କମେଣ୍ଟ କରି କହିଲ କି ନାହିଁ ସେ ଏବେ ଡାଉଟ୍ ଅଛି କ'ଣ ବୁଝିପାରିଲନି ମୋତେ କୁହ କାହିଁକିନା ଆ ପରେ ମୁଁ MCQ କ୍ୱେଶ୍ଚିନ୍ର ସିଲେକ୍ସନ୍ ତୁମମାନଙ୍କୁ ଦେବି ଯେଉଁ କ୍ୱେଶ୍ଚିନ୍ ତୁମ CBT ଏକ୍ଜାମ୍ରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି ତ ସେଇ କ୍ୱେଶ୍ଚିନ୍ ଆପଣ ଦେବି ବା ସେଇଟା ରିଭିଜନ୍ କଲି କ'ଣ ଓଭରଲି କାହିଁକିନା କୋଭିଡ଼ ସମୟରେ ପାଠପଢ଼ାରେ ତୁମମାନଙ୍କର ଯେଉଁ ଧ୍ୟାନ ନଥିଲା କ'ଣ ପଢ଼ିବା କ'ଣ ନାହିଁ ବିଷୟରେ କୁଆଡ଼େ ପଳେଇଲାଣି ତ ସେଇଟାକୁ ଆଉ ଥରେ ମୁଁ ତୁମର ରିକଲ୍ କରିଦେଉଛି ଏବଂ ଯେତେବେଳେ ମୁଁ MCQ କ୍ୱେଶ୍ଚିନ୍ ପର୍ଟିକୁଲାର ବିଷୟରେ ଦେବି ସେତିକିବେଳେ ମୁଁ MCQ ଡିସ୍କସନ୍ କରିବି ସେତିକିବେଳେ ସେଇ ରିଲେଟେଡ଼୍ ଆଉ ଯାହା ବି କିଛି କଥା ବାକି ରହିଗଲା ସେଇଟାକୁ ମୁଁ କଭର୍ ଅପ୍ କରିଦେବି